ତାପାଇଁ ଏହିସବୁ ଜିନିଷ ଦରକାର ହେଇଥାଏ। ତ ତା ପାଇଁ ଏଇଠି ମୁଁ ନେଉଛି 2 କପ୍ ବେସନ, ଲୁଣ, ହଳଦୀ ଗୁଣ୍ଡ, 2-3 ଚାମଚ ପାଖାପାଖି ଏଇଠି ମୁଁ ତେଲ ନେଇଛି। ତେଲ ଦେବା ଦ୍ୱାରା ଭଲ ଖାସ୍ତା ଆଉ କ୍ରିସ୍ପି ମଧ୍ୟ ହେଇଥାଏ। ହିଙ୍ଗୁ ହିଙ୍ଗୁ ଦେବା ଦ୍ୱାରା ବୁଝିଲି ହଜମ ହେଇଥାଏ କିମ୍ବା ପେଟ ଖରାପ ମଧ୍ୟ ହେଇନଥାଏ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବେସନର କ୍ୱାଣ୍ଟିଟିକୁ ଦେଖିକି ସେଥିରେ ଏବେ ଆମେ ସ୍ୱାଦ ହିସାବରେ ଲୁଣକୁ ପକାଇ ନେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ପକାଇ ନେବା, ଗୋଟେ ପିଞ୍ଚ ପାଖାପାଖି ଏଠି ଆମେ ହିଙ୍ଗୁକୁ ପକାଇ ନେବା। ଭଲ ଭାବରେ ଖାସ୍ତା ଆଉ କ୍ରିସ୍ପି ହେବା ପାଇଁ ଏଠି ଆମେ 3 ଚାମଚ ତେଲକୁ ପକାଇ ନେବା, ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇଲା ପରେ ଆପଣମାନେ ବେସନକୁ ଏମିତି ହାତରେ ମୁଠା କରିକି ରଖିବେ। ଯଦି ଏଇଟା ଭଲ ଭାବରେ ମୁଠା ହେଇକି ରହୁଥିବ ଆପଣମାନେ ଜାଣିବେ ଏଇଟା ବହୁତ ଭଲ ଭାବରେ ଖାସ୍ତା ହେଇଯାଇଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ମୋଟା ବ୍ୟାଟରକୁ ବନେଇ ନେବା। ସାଙ୍ଗେ ସାଙ୍ଗେ ଏକାଥରେ ପାଣି ଦେଇଦେବେନି, ଆପଣମାନେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ହିଁ ତାକୁ ଚକଟି ନେବେ। ଆପଣମାନେ ଏଠି ଦେଖିପାରୁଥିବେ ଏଠି ଆମର ବ୍ୟାଟର ଭଲ ଭାବରେ ରେଡି ହେଇଯାଇଛି। ଏଠୁ ଜମା ବେଶୀ ପତଳା କିମ୍ବା ମୋଟା କରିବେ ନାହିଁ, ପୁରା ଏମିତି କନ୍ସିଷ୍ଟେନ୍ସିରେ ହିଁ ରଖୁଥିବେ। ଏହି ବ୍ୟାଟରକୁ ଏବେ ସାଇଡ୍ କରିକି ରଖିନେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଛଣ ସେଓ ବନେଇବା ପାଇଁ ମୁଁ ଏମିତି ଗୋଟେ ମୋଲ୍ଡକୁ ୟୁଜ୍ କରୁଛି, ଆକୁ ଆପଣମାନେ ଅନଲାଇନ୍ କିମ୍ବା ମାର୍କେଟରୁ ମଧ୍ୟ କିଣି ନେଇପାରିବେ। ଆପଣମାନେ ଯଦି ଅନଲାଇନ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ତା'ର ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରି ନେଇପାରିବେ। କିମ୍ବା ଆପଣମାନେ ଏମିତିଆ ମେକର୍ ମଧ୍ୟ ୟୁଜ୍ କରିକି ଛଣ ସେଓକୁ ବନେଇ ପାରିବେ। ଆପଣମାନେ ଏଠି ଦେଖିପାରୁଥିବେ ଏ ମୋଲ୍ଡର ପାଖାପାଖି 15 ଛାଞ୍ଚ ଦେଇଛି, କିନ୍ତୁ ଆମକୁ ସେଓ ବନେଇବା ପାଇଁ ଏମିତି ଗୋଟେ ପତଳା କଣ ଥିବା ବୋଲି ଛାଞ୍ଚ ଦରକାର ହେଇଥାଏ। ଚାଲନ୍ତୁ ଏବେ ଆମେ ଏଇ ଛାଞ୍ଚକୁ ମୋଲ୍ଡରେ ଲଗାଇ ନେବା। ସେଓ ମୋଲ୍ଡକୁ ପ୍ରଥମେ ଆମେ ଉପରୁ ଖୋଲି ନେବା। ଖୋଲିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଏମିତି ଦେଖାଯାଇଥାଏ। ତାପରେ ସେ ଛାଞ୍ଚକୁ ଫିଟ୍ କରିବା ପାଇଁ ତାକୁ ଆମେ ତଳପଟ ସାଇଡ୍ରୁ ଖୋଲି ନେବା। ଖୋଲି ସାରିଲା ପରେ ସେ ଭିତରେ ଆମେ ସେ ଛାଞ୍ଚକୁ ଲଗାଇ ନେବା, ତାକୁ ପୁଣି ଆଉ ଥରେ ବନ୍ଦ କରିନେବା। ବେସନର ବ୍ୟାଟର ମୋଲ୍ଡରେ ନ ଲାଗିବା ପାଇଁ ଭିତରପଟ ସାଇଡ୍ରେ ଅଳ୍ପ ଟିକେ ତେଲ ଲଗାଇ ତାକୁ ଭଲ ଭାବରେ ଗ୍ରିସ୍ କରିନେବା। ଏବେ ଏଇ ମୋଲ୍ଡ ଭିତରେ ଆମେ ବେସନରେ ବ୍ୟାଟରକୁ ଦେଇନେବା। ତ ତା ପାଇଁ ଆମକୁ ପାଣି ହାତ ହେବାକୁ ପଡ଼ିବ। ପାଣି ହାତ ହେଲା ଦ୍ୱାରା ଆପଣମାନେ ଦେଖିପାରୁଥିବେ ବେସନରେ ବ୍ୟାଟର ହାତକୁ ଲାଗିନଥାଏ। ତ ସେ ବ୍ୟାଟରକୁ ଆମେ 2 ହାତ ସାହାଯ୍ୟରେ ଅଳ୍ପ ଅଳ୍ପ ଏମିତି ରୋଲ୍ କରିନେବା। ତାପରେ ତାକୁ ଆମେ ଏଇ ମୋଲ୍ଡ ଭିତରେ ଦେଇନେବା। ମନେ ରଖିଥିବେ ବେସନରେ ବ୍ୟାଟରକୁ ପୁରା ମୋଲ୍ଡରେ ଏମିତି ଫୁଲ୍ କରିକି ଦେଇଦେବେନି, ଅଳ୍ପ ଟିକେ ଛାଡ଼ିକି ଏମିତି ରଖିଥିବେ। ସେମ୍ ପ୍ରୋସେସ୍ରେ ମଧ୍ୟ ମୋଲ୍ଡର ଉପରପଟ ସାଇଡ୍କୁ ଅଳ୍ପ ଟିକେ ତେଲ ସାହାଯ୍ୟରେ ଗ୍ରିସ୍ କରିନେବା। ତାପରେ ତାକୁ ଭଲ ଭାବରେ ଏଠି ଆମେ କଭର୍ କରିନେବା। ଏଠି ଆମର ମୋଲ୍ଡ ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ଭଲ ଭାବରେ ସେଟ୍ ହେଇଛି କି ନା ଆପଣମାନେ ଜାଣିବା ପାଇଁ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ହ୍ୟାଣ୍ଡେଲ୍ ଟାଇପ୍ର ଅଛି। ଏମିତି ହ୍ୟାଣ୍ଡେଲ୍କୁ ପ୍ରେସ୍ କରିବା ଫଳରେ ଉପରପଟ ସାଇଡ୍ରେ ଏଇଟା ଧୀରେ ଧୀରେ ତଳକୁ ଆସିଥାଏ। ତଳକୁ ଆସିବା ଫଳରେ ଆପଣମାନେ ଦେଖିପାରୁଥିବେ ବ୍ୟାଟର ଧୀରେ ଧୀରେ ପ୍ରେସ୍ ହେଇକି ଏବେ ତଳପଟ ସାଇଡ୍ରୁ ବାହାରିଥାଏ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଠି ଗୋଟେ ପ୍ୟାନ୍ରେ ମୁଁ ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଗରମ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ ସେ ମୋଲ୍ଡକୁ ଏମିତି ମୁଁ ଗୋଟେପଟ ସାଇଡ୍ରୁ ହିଁ କରୁଛି। ଗୋଟେପଟ ସାଇଡ୍ରୁ କରିବା ଦ୍ୱାରା ତେଲରୁ ବାହାରୁଥିବା ବାମ୍ଫ ଆମ ହାତରେ ବାଜି ନଥାଏ। ଏମିତି ତାକୁ ଧୀରେ ଧୀରେ ପ୍ରେସ୍ କରି ତାକୁ ଗୋଲ ଗୋଲ କରିକି ବନେଇ ନେବା। ମନେ ରଖିଥିବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଲୋରେ ରଖିକି ହିଁ କରିବେ, କାରଣ ଏହାକୁ ବନେଇବା ପାଇଁ ମାତ୍ର 5-6 ସେକେଣ୍ଡ ପର୍ଯ୍ୟନ୍ତ ଟାଇମ୍ ଲାଗିଥାଏ। ତାକୁ ଏବେ ଆମେ ଆରପଟ ସାଇଡ୍କୁ ଓଲଟେଇ ନେବା। ମାତ୍ର 5-6 ସେକେଣ୍ଡ ପରେ ଆପଣମାନେ ଦେଖିପାରୁଥିବେ ଏଠି ଆମର ସେଓ ବହୁତ ଭଲ ଭାବରେ ରେଡି ହେଇଯାଇଛି। ତାକୁ ଏବେ ଆମେ ତେଲରୁ କାଢ଼ି ନେବା। ତେଲରେ ଏମିତି ବେଶୀ ଟାଇମ୍ ରଖିବା ଦ୍ୱାରା ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଯାଇଥାଏ। ଏକ୍ସଟ୍ରା ଅଏଲ୍ ସବୁ ବାହାରି ଯିବା ପାଇଁ ତାକୁ ଗୋଟେ ଟିସୁ ପେପର ଉପରେ ରଖିଦେବା। ଆପଣମାନେ ଏଠି ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି। ଏହି ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଗୁଡ଼ିକ ମଧ୍ୟ ଏଠି ବନେଇ ନେବା। ମୋଲ୍ଡର ବ୍ୟାଟର ସରିଗଲା ପରେ ଏମିତି ଉପରପଟ ସାଇଡ୍ରୁ ତା'ର କଭର୍କୁ ଖୋଲି ନେବେ। ତାପରେ ସେ ସେମ୍ ପ୍ରୋସେସ୍ରେ ବ୍ୟାଟରକୁ ଦେଇନେବେ। ବ୍ୟାଟରକୁ ଦେଇସାରିଲା ପରେ ତାକୁ ଭଲ ଭାବରେ କଭର୍ କରିନେବେ। ତାପରେ ପୁଣି ସେ ସେମ୍ ପ୍ରୋସେସ୍ ତାକୁ ଭଲ ଭାବରେ ଛାଣି ନେବେ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ।
ରଖିପାରିଥିବେ ପାଖାପାଖି 2 କପ୍ ବେସନରେ ଆମେ କେତେ ସାରା ସେଓକୁ ବନେଇ ନେଇପାରିଲେ। ପ୍ରଥମେ ଏବେ ଆମେ ସେଓକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା, ତାପରେ ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମର ସବୁ ସେଓ ବହୁତ ଭଲ ଭାବରେ ଥଣ୍ଡା ହୋଇଯାଇଛି। ଆପଣମାନଙ୍କୁ ଯେଉଁ ସାଇଜ୍ର ସେଓ ପସନ୍ଦ ହୋଇଥାଏ ତ ସେଓ ଅନୁସାରେ ହାଲକା ହାତରେ ତାକୁ ପ୍ରେସ୍ କରିକି ଭାଙ୍ଗି ନେବା। ଆପଣମାନେ ଏ ସେଓକୁ ଏମିତି ସ୍ନାକ୍ସ ହିସାବରେ ଖାଲି ମଧ୍ୟ ଖାଇପାରିବେ, କିମ୍ବା ଚା ମୁଢ଼ି କିମ୍ବା ଏମିତି କିଛି ବି ଚାଟ୍ ବନେଇବା ଟାଇମ୍ରେ ଏହାକୁ ୟୁଜ୍ କରିକି ମଧ୍ୟ ଖାଇପାରିବେ। ଆପଣମାନେ ଏ ସେଓକୁ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଏୟାର୍ ଟାଇଟ୍ କଣ୍ଟେନର୍ରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏଠି ଆମର ସବୁ ସେଓ ଭାଙ୍ଗିକି ବହୁତ ଭଲ ଭାବରେ ରେଡ଼ି ହୋଇଯାଇଛି। ମୁଁ ଏଠି ଆପଣମାନଙ୍କୁ କିଛି ସେଓ ହାତରେ ଆଣିକି ଦେଖାଉଛି। ସାଉଣ୍ଡ ଶୁଣିକି ମଧ୍ୟ ଆପଣମାନେ ଜାଣିପାରୁଥିବେ ଏଟା କେତେ କ୍ରିସ୍ପି ହୋଇଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ କୁହନ୍ତୁ, ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।